ଏବେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ତ ବ୍ୟାଙ୍କର ସର୍ବନିମ୍ନ ଜମା ଟଙ୍କା ରାଶି ସୀମା ଛାଡ଼ ଘୋଷଣା କରିଛି। ତ ଏହାର ଅର୍ଥ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କୁ ସର୍ବନିମ୍ନ ଟଙ୍କା ଜମା ଉପରେ କୌଣସି ଚାର୍ଜ ଦେବାକୁ ପଡ଼ିବନି। ତ ଫଳରେ ବ୍ୟାଙ୍କର ଗ୍ରାହକ ଏବେ ନିଜ ହିସାବରେ ଖାତାରେ ଅର୍ଥ ଜମା କରିପାରିବେ ଏବଂ ଖାତାରେ ସର୍ବନିମ୍ନ ବାଲାନ୍ସ 1000 ଟଙ୍କାରୁ କମ୍ ହୋଇପାରିବ, କାରଣ ସର୍ବନିମ୍ନ କ୍ୟାପ୍ ନିୟମ ଉଠାଇ ନେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ତ ଉଲ୍ଲେଖଯୋଗ୍ୟ କି ଦୀର୍ଘ ସମୟରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସର୍ବନିମ୍ନ ଜମା ଉପରେ ଫାଇନ୍ ନେଉଥିବାରୁ ଜମାକାରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ଘଟିଥିଲା। ତ ବ୍ୟାଙ୍କର ଏହି ନିଷ୍ପତ୍ତିକୁ ମଧ୍ୟ ସବୁ ବର୍ଗର ସମାଲୋଚନା କରାଯାଇଥିଲା। ବ୍ୟାଙ୍କର ଏହି ନିଷ୍ପତ୍ତିରେ ପ୍ରାୟ 40 କୋଟିରୁ ଅଧିକ ଖାତାଧାରୀଙ୍କୁ ଫାଇଦା ମିଳିବ ବୋଲି ଆଶା କରାଯାଉଛି। SBI ଭିନ୍ନ ଭିନ୍ନ କାଟାଗୋରିରେ ଖାତାଧାରୀଙ୍କୁ ସର୍ବନିମ୍ନ ଜମାରାଶି ଭାବେ 1000 ଟଙ୍କାରୁ 3000 ଟଙ୍କା ରଖିବାକୁ ପଡ଼ୁଛି। ତ ମେଟ୍ରୋ ସିଟିରେ ରହୁଥିବା SBIର ସେଭିଙ୍ଗ ଆକାଉଣ୍ଟ ହୋଲ୍ଡର୍ସଙ୍କୁ ଖାତାରେ ସର୍ବନିମ୍ନ ଜମାରାଶି ଭାବେ 3000 ଟଙ୍କା, ସେମି ଅର୍ବାନ୍ ସେଭିଙ୍ଗ ଆକାଉଣ୍ଟ ହୋଲ୍ଡର୍ସଙ୍କୁ 2000 ଟଙ୍କା ଏବଂ ଗ୍ରାମାଞ୍ଚଳରେ ଥିବା ସେଭିଙ୍ଗ ଆକାଉଣ୍ଟ ହୋଲ୍ଡର୍ସଙ୍କୁ ଖାତାରେ ସର୍ବନିମ୍ନ 1000 ଟଙ୍କା ରଖିବାକୁ ପଡ଼ୁଛି। ତ ଯଦି ଆପଣ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖନ୍ତି ତେବେ ବ୍ୟାଙ୍କ ପକ୍ଷରୁ 5 ଟଙ୍କାରୁ 15 ପର୍ଯ୍ୟନ୍ତ ଫାଇନ୍ ଲଗାଯାଉଥିଲା। ଏହି ପେନାଲ୍ଟିରେ ଟ୍ୟାକ୍ସ ମଧ୍ୟ ଜଡ଼ିତ ରହୁଥିଲା। ଏହାକୁ ନେଇ ଜମାକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ନୂତନ ଘୋଷଣା ପରେ ଗ୍ରାହକଙ୍କ ବ୍ୟାଙ୍କ ପ୍ରତି ଭରସା ବଢ଼ିବ। ମିନିମମ୍ ବ୍ୟାଙ୍କ ବାଲାନ୍ସ ଚାର୍ଜ ସମାପ୍ତ କରିବା ବ୍ୟାଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ତ ଏହି ଉନ୍ନତ ସେବା ପ୍ରଦାନରେ ସହାୟକ ହେବ ବୋଲି ରଞ୍ଜନୀଶ କହିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆଉ ମିନିମମ୍ ବାଲାନ୍ସ ରହିବନି, ପଡ଼ିବନି କି ଫାଇନ୍, ତ ଷ୍ଟେଟ୍ ବ୍ୟାଙ୍କର ବଡ଼ ଘୋଷଣା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟେ ଚିହ୍ନକୁ ଦବାଇ ଦିଅନ୍ତୁ।